ମହାରାଜା କଂସ କରିପାରେ ମୁଁ ଧ୍ୱଂସ କରିଦେବି ଯଦୁବଂଶ ଧ୍ୱଂସ ନାମ ମୋର ମହାରାଜା କଂସ ଜର ନ ଶୁଣିଲା ମାତ୍ରକେ ଗଗନ ପବନ ପ୍ରକମ୍ପିତ ହୁଏ ଜର ନ ଶୁଣିଲେ ପଞ୍ଚାଶ ମାରୁତ ସ୍ତବ୍ଧ ହୋଇଯାଏ ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପଶ୍ୟ ଶିଶୁ ହସ ଲାଗେ ଶୁଣି ସେଇ ଦୈବ ବାଣୀ ନା କେବେ ହେଲେ ସେଇ ସୁବର୍ଣ୍ଣ ସୁଯୋଗ ହାତେଇ ପାରିବୁ ନାହିଁ କୃଷ୍ଣ କଳେ ବଳେ କୌଶଳେ ହତ୍ୟା କରିବି କୃଷ୍ଣ ଏବଂ ବଳରାମ ମନ ଭିତରେ ପ୍ରକୃତିରେ କଂସ ଭୂମିକାରେ ଯେଉଁ ବେଶଭୂଷା ଲାଗିଗଲା ପରେ ଯିଏକି ଦେବାନନ୍ଦ ସାହୁ ଯାହାକୁ ବାଙ୍କା କହନ୍ତି ତାଙ୍କର ତୁଳିର ସ୍ପର୍ଶ ହେଲା ମାତ୍ରକେ ଆମେ ନିଜକୁ ନିଜେ ଭୁଲିଯାଉ ଆମେ କିଏ ଆମେ ବେଶଭୂଷା ହୋଇଗଲା ପରେ ପ୍ରକୃତ ସେ ଦ୍ୱାପର ଯୁଗର କଂସ ମହାରାଜ ଭଳିଆ ନିଜକୁ ଲାଗେ ଆଉ ସେଇ ରାଜା ଭଳିଆ ପ୍ରଜାଙ୍କ ସହିତ ଆମର ଭାବର ଆଦାନ ପ୍ରଦାନ ମଧ୍ୟ ଥାଏ।